राम राम नमस्ते वेलकम टू आवर डीजिटाल क्लास तर पिकाने आज आम्ही अष्टम श्रेणी विज्ञान पुस्तकर अध्याय प्रसंग हवची कोयला पेट्रोलियम आज आम्ही पेट्रोलियम विषय आलोचना ठीक कर तो पेट्रोलियम दुटी लाटिन शब्दरू आनित गोटेला पेट्रा जार अर्थ हूँ पथर आ गोटे ओलीअम जार अर्थ हूँ तैल अर्थात पेट्रोलिययम आखरिक अर्थ हो शुर्गत तैयार तुम्हें शुद्व कभी गाठू ठूँ भूपृष्ठ प्राय षोल मीटर सतरश मीटर मध्य आम पेट्रोलियम कि प्राकृतिक गैस कु था ପେଟ୍ରୋଲିୟମର ଉତ୍ପତ୍ତି ସମ୍ବନ୍ଧରେ ଭୂତତ୍ଵବିତ୍ଙ୍କ ମତ କ'ଣ ନା ପ୍ରାୟ ଚାରିଶହ ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀମାନଙ୍କର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ିରହିଥିଲା ଏବଂ କାଳକ୍ରମେ ତାହା ଉପରେ ବାଲି ମାଟି ଓ ପଟୁର ସ୍ତର ଜମା ହେଲା ଏଭଳି ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା ମାଟି ତଳେ ପ୍ରବଳ ଚାପ ଅଧିକ ତାପ ଏବଂ ଅମ୍ଳଜାନର ଭାବରେ ଏଗୁଡ଼ିକ ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲେ ତ ମୃତ ଜୀବମାନଙ୍କର ଦେହାବଶେଷରୁ କେତେକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ସୃଷ୍ଟି ହୋଇଛି ବୋଲି କୁହାଯାଉଛି ଏବଂ ଏହି ସ୍ତରୀୟ ଶିଳାର ଛିଦ୍ରଗୁଡ଼ିକରେ ସଞ୍ଚିତ ହୋଇ ରହିଲା ଅତୀତରେ ଭୂଚଳନ ଓ ଭୂମିକମ୍ପ ଦ୍ୱାରା ପୃଥିବୀର କେତେକ ଅଞ୍ଚଳର ଜଳଭାଗ ସ୍ଥଳଭାଗରେ ଏବଂ ସ୍ଥଳଭାଗ ଜଳଭାଗରେ ପରିଣତ ହେବା ଫଳରେ ଏଗୁଡ଼ିକ ସ୍ଥଳୀୟ ବା ସ୍ଥଳଭାଗରେ ମଧ୍ୟ ସଂଯିତ ହୋଇ ରହିପାରିଲା ତେଣୁ ପେଟ୍ରୋଲିୟମ ଭଣ୍ଡାରକୁ ତୈଳ ମଧ୍ୟ କୁହାଯାଉଛି ଖଣିଜ ତୈଳ ଓ ପ୍ରାକୃତିକ ଗ୍ୟାସ୍ର ସନ୍ଧାନ ଉତ୍ତୋଳନ ଶୋଧନ ଓ ଯୋଗାଣ ଆଦି କାର୍ଯ୍ୟ ପାଇଁ ଓ ଏନ୍ ଜି ସି ନାମକ ସଂସ୍ଥା ରହିଛି ଯାହାକୁ ଆମେ କହନ୍ତି ଅଏଲ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍ କମିଶନ୍ ତ ଶୁଣିଥିବେ ପ୍ରଥମେ ଅଠରଶହ ଅଣଷଠି ମସିହାରେ ୟୁଏସ୍ଏର ପେନ୍ସିଲଭାନିଆ ଅଠରଶହ ସତଷଠି ମସିହାରେ ଆସାମର ମାକୁମ୍ ଅଞ୍ଚଳରେ ତୈଳ ଭଣ୍ଡାର ଆବିଷ୍କୃତ ହୋଇଥିଲା ଏବଂ ବମ୍ବେର ନିକଟବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଶଯ୍ୟାରେ ହଜାର ମିଟର ତଳୁ ତୈଳ ସଂଗ୍ରହ କରାଯାଉଛି ଏହାକୁ ଆମେ ବମ୍ବେ ହାଏ ବୋଲି କହନ୍ତି ତା ଛଡ଼ା ଉତ୍ତର ଭାରତର ଆସାମ ଓ ଦକ୍ଷିଣ ଭାରତର କ୍ରିଷ୍ଣା କାବେରୀ ଓ ଗୋଦାବରୀ ନଦୀର ଅବବାହିକାରେ ତୈଳ ଖଣି ଅଛି ବୋଲି ତୁମେ ଶୁଣିଥିବ ନାହିଁ ତ ଅତଃ ସ୍ୱତନ୍ତ୍ର ଖନନଯନ୍ତ୍ର ଦ୍ୱାରା ଭୂତକରେ ରନ୍ଧ୍ର କରି ନଳ ସହ ନଳ ଯୋଡ଼ି ପେଟ୍ରୋଲିୟମ ଗଛିତ ଭଣ୍ଡାରରେ প্ৰৱেশ কৰা অত্যাধিক চাপ হেতু পেট্ৰ'লিয়ম মিশিত প্ৰাকৃতিক গেছ আপে আপে নলী উপৰক উঠি আছে তাহু ভূপৃষ্ঠ অল অলগা ভাৱে সংগ্ৰহ কৰা যায় আৱদ্ধ ভণ্ডাৰ মানে ৰখা যায় পেট্ৰিয়ম আপে আপে ন উঠিলে বিদ্যুৎ পম্প দ্বাৰা উত্তোলন কৰা যায় ভূত্বকৰে গ্ছিত পেট্ৰয় भण्डार गुडिक खणि कुन एङ्हित पेट्रोलियम को खनिज तैल कहन् ए पेट्रोलम भण्डारको तैलकूप बुझि ओके त पहिला पेट्रोलियम अन्य केतेक अत्यावश्यक पदार्थ सङ्ग्रह गरिए जहाँ दैनन्दिन जीवन कमर लागे जम व्यवहार गर् स्कूटर कार বিভিন্ন বাইক আদিরে ইন্ধন রূপে পেট্রোল ব্যবহার করা যায় বস ট্রক আদি যানবাহন ইন্ধন রূপে ডিজেল ব্যবহার করা যায় লন্টন স্টোভ আদি পাই আমি কিরোশিন আবশ্যক থাকে কতক গাড়ি ইঞ্জিনে মোবিল ব্যবহার করা যায় রন্ধন কার্যের আমি এলপিজি গ্যাস ব্যবহার করতে অটো গাড়ি চলাই সিএন জি গ্যাস ব্যবহার আমি তো এইসব পদার্থ কুডু উৎপন্ন হয়েছি না পেট্রোলিম রুঝিল নেক্সট অবসর আমি দেখা পেট্রোলমর শোধন ওকে অস্তু